ଦେଶକୁ ଖୋଲା ମଳତ୍ୟାଗ ମୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଛି ପାଇଖାନା, ହେଲେ ଅଭିଯୋଗ ହେଉଛି ଠିକାଦାର ଏଭଳି ପାଇଖାନା ନିର୍ମାଣ କରୁଛନ୍ତି ଯାହା କୌଣସି କାମରେ ଆସୁନି। ବାଧ୍ୟ ହୋଇ ଲୋକେ ପୁଣି ବାହାରକୁ ଶୌଚ କରିବାକୁ ଯାଉଛନ୍ତି। ଗଞ୍ଜାମ ପୋଲସରା ବ୍ଲକ ଗୋପିଆପଲ୍ଲୀ ଗ୍ରାମରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ନିର୍ମାଣ ହେଉଛି ପାଇଖାନା, ହେଲେ ଏହା କୌଣସି କାମକୁ ନୁହେଁ। ପାଇଖାନା ଥାଇ ବି ଲୋକେ ବାହାରକୁ ଶୌଚ ଯିବାକୁ ବାଧ୍ୟ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳତେନ୍ତୁଳିଆ ଗ୍ରାମ ପଞ୍ଚାୟତର ଗୋପିଆପଲ୍ଲୀ ଗ୍ରାମର, ଯେଉଁଠି ପାଇଖାନା ନିର୍ମାଣ ତ ହେଲା କିନ୍ତୁ ଏହାର ଟାଙ୍କି ନିର୍ମାଣ ନକରି ଚାଲିଗଲେ ଠିକାଦାର। ଖାଲି ସେତିକି ନୁହେଁ, ଯାହା ବି କାମ ହୋଇଛି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଟିଣ ପକେଇଦେଲେ, କବାଟ ନଗେଇଦେଲେ, ନେଖିଦେଲେ, ଗଲା ଟାଙ୍କି ନ ବସେଇ ପଳେଇଲେ। ଆଉ ଏଇଟା ଟାଙ୍କି ବସିନି, ଆଉ ବାହାରି ଆଉ ଯାଉଛୁ ଆଉ ବନ୍ଧା ଆଡ଼େ, ନଦୀ ଆଡ଼େ, ପଡ଼ିଆ ଆଡ଼େ, ଏମିତି ଆଉ। ଆଗ କାନ ନ ବଢ଼େଇକିରି ପଶୁକାନ ବଢ଼େଇ ଦେଲେ, ଟାଙ୍କି ଦେଇନାହାନ୍ତି, ଆଉ ତମର ସେ କରିବ କହିଛନ୍ତି, ଆଉ ଆମେ କରିପାରିବୁନୁ। ଆମେ ସେ ଲାଟ୍ରିନ୍ ଗୋପିଆପଲ୍ଲୀ ଓ ଆମ୍ବଖୋଲ ଗାଁର ପ୍ରାୟ 50 ପାଇଖାନା ଏଭଳି ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନର କହିବା କଥା, ବର୍ଷା ଯୋଗୁଁ ଟାଙ୍କି ନିର୍ମାଣ ହୋଇପାରିନି, ଶୀଘ୍ର ଏହି କାମ କରାଯିବ। ଘାସ ଚାଞ୍ଚିକି ଉପରେ ଖାଲି ବାଲି ମେଟାଲ କଂକ୍ରିଟ ହେଲେ କ'ଣ ନାହାନ୍ତି, ବାଲି ମେଟାଲ ପକେଇ ଦେଇଛନ୍ତି, ତାପରେ ଇଟା ଉଠେଇ ଦେଇଛନ୍ତି, ଉଠେଇକିରି ଆଗଟା ଆଗା ପ୍ଲାଷ୍ଟର କରିଦେଇ ଟିଣଟା ଗଳି ଦେଇ ନଟ ବୁଲଟୁ କିଛି ନାହିଁ, ଆଉ ସାଇଡ୍ ଆଗା ସୁର ବାଇଁ ଦେଇଛନ୍ତି, ଟାଙ୍କି ବସିନାହାନ୍ତି, ସେଥିପାଇଁ ବୋଲି ତ ନ ପଳେଇଟୁ ବଳକା। ଆଉ ମୋ ପାଖକୁ କମ୍ପ୍ଲେନ୍ ଆସି ମୁଁ ମୋର ଯେଉଁ RWSS ଟିମ୍ ଅଛନ୍ତି ତାଙ୍କୁ ପଠେଇବି, ଏବଂ ତାଙ୍କୁ ଖୁବ୍ ଶୀଘ୍ର ଟାଙ୍କି କଲା ପରେ ଯାଇକି ଆମେ ତାଙ୍କୁ ପେମେଣ୍ଟ କରିବୁ। ପେମେଣ୍ଟ କିଛି ଆମେ କରିନୁ, ପେମେଣ୍ଟ ତାଙ୍କୁ ସବୁ ଫିନିସିଂ ଆମର ଯେଉଁ ଅଛି ସରିଲା ପରେ ଯାଇକି ତାଙ୍କୁ ପେମେଣ୍ଟ କରିବୁ। ପରିବେଶକୁ ସ୍ୱଚ୍ଛ କରିବାକୁ ନିର୍ମାଣ ହେଉଛି ପାଇଖାନା, ହେଲେ ବିନା ଟାଙ୍କିରେ ପାଇଖାନା ନିର୍ମାଣର କି ଫାଇଦା? ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।